ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା ୱେବ୍ ନ୍ୟୁଜ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ପ୍ରତିଦିନ ଦେଶ ବିଦେଶର ଟିକ୍ନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ। ଆସନ୍ତା 4 ତାରିଖରେ ଓଡ଼ିଶାରେ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାର ଦଶପଲା, ରଣପୁର ଏବଂ ଖଣ୍ଡପଡ଼ାରେ ରଥଯାତ୍ରା ପାଇଁ ଆରମ୍ଭ ହୋଇଥିବା ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ପବିତ୍ର ଅକ୍ଷୟ ତୃତୀୟାଠାରୁ ପୁରୀ ଢାଞ୍ଚାରେ ନିର୍ମାଣ କରାଯାଇଛି। ରଥ ନିର୍ମାଣରେ ଶାଳ, ଧଉରା, ଫାଶୀ କାଠ ଆଦି ବ୍ୟବହାର କରାଯାଏ। ଏଠାରେ ପ୍ରାୟ 1 ମାସ ଧରି ରଥ ନିର୍ମାଣ କାର୍ଯ୍ୟ କରାଯାଇଥାଏ। ମହାରଣାମାନେ ନିରବଚ୍ଛିନ୍ନ ଭାବେ ରଥ କାର୍ଯ୍ୟକୁ ଆଗେଇ ନେଉଥିବା ବେଳେ ରଙ୍ଗ ମିସ୍ତ୍ରୀମାନେ ରଙ୍ଗ ଦେଇ ସୁସଜ୍ଜିତ କରିବାରେ ବ୍ୟସ୍ତ ରହିଛନ୍ତି। ଓଡ଼ିଶାର ସବୁ ରଥଠାରୁ ଖଣ୍ଡପଡ଼ାର ରଥ ନିଆରା ଅଟେ। ଏହି ରଥରେ ରହିଛି ଏକ ପ୍ରକାର ଡିସ୍କ ବ୍ରେକ୍ର ବ୍ୟବସ୍ଥା। ଏହାକୁ ରଥର ସାରଥି ଚାହିଁଲେ ବ୍ରେକ୍ ମାରି ଅଟକାଇ ମଧ୍ୟ ଦେଇପାରିବ। ସ୍ନାନ ପୂର୍ଣ୍ଣିମା ପରଠାରୁ ତିନି ଠାକୁର ଅଣସର ଘରେ ରହିଥିବା ବେଳେ ଏବେ ମନ୍ଦିରରେ ପୂଜା ପାଉଛନ୍ତି ପଟି ଠାକୁର ବା ପଟି ଦିଅଁ। ପୁରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ କୋଟି କୋଟି ଭକ୍ତଙ୍କ ସମାଗମ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାର ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ଶାନ୍ତି ଶୃଙ୍ଖଳା କମିଟି ଓ ରକ୍ଷା କରିବା ପାଇଁ ପୁଲିସ ବ୍ୟବସ୍ଥାର ଭରପୁର ପ୍ରସ୍ତୁତି ଜାରି ରହିଛି। ବର୍ତ୍ତମାନ ଇଏ ପାଖାପାଖି ମାସ ପାଖାପାଖି ରଥ ପୁରୁଣା ରଥ ଜଳାଜଳିକି ହେଇଯାଉଛି। କ'ଣ ସବୁ କାଠ ଲାଗେ ଆପଣଙ୍କର ରଥରେ? ଶାଳ ଲାଗୁଛି, ଫାସି ଲାଗୁଛି, ଧରା ଲାଗୁଛି, ଆଉ ପାଳୁଧା କାଠ ବି ଲାଗୁଛି, ଶିମିଳି ବି ଲାଗୁଛି, ଏଇସବୁ କାଠ ଲାଗୁଛି। ଆମେ ବର୍ତ୍ତମାନ ଠାକୁର ଗାଁ କଥା, ଗାଁ ଯାତ୍ରା, ଗାଁ ଲୋକ କାରିଗର ବୋଲିକି ଆମେ ଠାକୁରଙ୍କଠୁ ଆଉ ଠିକା ନେଲୁନି, ମଜୁରୀରେ କାମ କଲୁ। ପାରିଶ୍ରମିକ ମଧ୍ୟ ଦିନକୁ ଯାହା ଦେଉଛନ୍ତି ଆମକୁ ସେଇ ହିସାବରେ ଦେଉଛନ୍ତି, ମଜୁରୀ ଆମକୁ ଦେଉଛନ୍ତି। କେଉଁ ରଥ? ଗୋଟେ ହେଉଛି ରଜା, ଆମ ବଡ଼ ରଥ ରଜାଙ୍କର ହେଉଛି ପଦ୍ମାବନଙ୍କ ରଥ, ଆଉ ଗୋଟେ ମହିଳାଙ୍କ ରଥ, ଗୋଟେ ସରକାର, ଗୋଟେ ରଜାଙ୍କର। ଆଚ୍ଛା, ଗୋଟେ ରଜାଙ୍କର, ଗୋଟେ ସରକାରଙ୍କର। ଆକୁ କିଏ ପରିଚାଳନା କରନ୍ତି ବର୍ତ୍ତମାନ? ସରକାରଙ୍କର ତହସିଲଦାର ପରିଚାଳନା କରୁଛି, ରଜା ତାଙ୍କ ରଜା ଯିଏ ପରିଚାଳନା କରୁଛନ୍ତି। ରଥ କମ୍ପ୍ଲିଟ୍ ପରେ ସବୁ ଚିତ୍ର ଫିତ୍ର ସବୁ କରାଯିବ, କପଡ଼ା ପଡ଼ିବ, ଦଧି ଫଧି ଫିଟିଂ ହେବ, ବ୍ରେକ୍ ସିଷ୍ଟମ୍ ଲାଗିବ, ଏଇସବୁ ପ୍ରକାର ସିଷ୍ଟମ୍ ଅଛି। ଆଉ ବହୁ ପ୍ରାଚୀନ ପରମ୍ପରା ଓ ଭାବ ଭକ୍ତି ସୃଷ୍ଟି କରୁଥିବା ରଥଯାତ୍ରା ପାଇଁ ନୟାଗଡ଼ ଜିଲ୍ଲା ଏବେ ଚଳଚଞ୍ଚଳ ରହିଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।